ମୁଁ ପଙ୍କଜ କୁମାର ମୁଁ ଦିଲ୍ଲୀରୁ ଆସିଛି ଆଉ ଗୁରୁଜୀଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ 4 ବର୍ଷ ହେଲା ଯୋଡ଼ି ହୋଇଛି। ଆଉ ଆମେ ଓଡ଼ିଶାରେ ତନ୍ତ୍ରକାଟ କରାଇଥିଲୁ ଗୁରୁଜୀଙ୍କ ଠାରୁ। ଆଉ ଜଣାପଡ଼ିଲା ଯେ ଆମ ଘରେ ଅକାଳ ମୃତ୍ୟୁର ଯେଉଁ ସମସ୍ୟା ଅଛି ତାହା ଜାରି ଅଛି। ଏହି ସମୟରେ 17 ଜଣଙ୍କର ଅକାଳ ମୃତ୍ୟୁ ହୋଇସାରିଛି। ଆଉ ଏଇ ପ୍ରପର୍ଟି ଚକ୍କରରେ ଲୋକମାନେ ତାନ୍ତ୍ରିକ ମାନେ ଆମମାନଙ୍କୁ ଗୋଟି ଗୋଟି କରି ହତ୍ୟା କରି ଚାଲିଛନ୍ତି। ଆଉ ଗୁରୁଜୀଙ୍କ ପାଖକୁ ଆସିଛୁ। ଆଉ ଏଠାରେ ଯେଉଁ ନିଃଶୁଳ୍କ ତନ୍ତ୍ରକାଟ ହେଇଛି ଏଠାରେ ପେଶୀ ପରେ, ଆଉ ଗୁରୁଜୀ ସମସ୍ତ ସାମଗ୍ରୀର ବ୍ୟବସ୍ଥା ଆଉ ରହିବାର ବ୍ୟବସ୍ଥା ଗୁରୁଜୀ କରାଇଛନ୍ତି ଆମର। ଆଉ ମୋତେ ଏଠିକାର ବ୍ୟବସ୍ଥା ବହୁତ ଭଲ ଲାଗିଛି। ଲୋକଙ୍କୁ କ'ଣ କହିବାକୁ ଚାହିଁବେ? ଲୋକଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ତନ୍ତ୍ରର ସମସ୍ୟା ହେଉ କିମ୍ବା ବ୍ୟାପାରର କିମ୍ବା କୌଣସି ବି ସମସ୍ୟା ହେଉ, ଥରୁଟିଏ ଆସି ମା ମାତାଙ୍ଗୀଙ୍କ ଧାମ ଭିଜିଟ୍ କରନ୍ତୁ। ସମସ୍ତ ସମସ୍ୟାର ସମାଧାନ ଏଇଠାରେ ହେଇଯିବ। ଜୟ ମା ମାତାଙ୍ଗୀ, ଜୟ ମା ମାତାଙ୍ଗୀ।